ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ବଡ଼ ଠାକୁମାଙ୍କ ଶ୍ରାଦ୍ଧ ବାର୍ଷିକ। ଆଉ ତାଙ୍କର ଦେହାନ୍ତ ହବା ହେଇଗଲାଣି ପ୍ରାୟ 34 ବର୍ଷ। ଆମେ ତ ସବୁ ସାଙ୍ଗ ହେଇକି ରୋଷେଇ କରୁଛୁ। ପ୍ରାୟ ଲୋକ 100 ଭଳିଆ ବନ୍ଧୁବାନ୍ଧବ ମିଶିକି, ଆମର ଖଞ୍ଜା ବନ୍ଧୁବାନ୍ଧବ ମିଶିକି 100 ଭଳିଆ ଲୋକ ଖାଇବେ। ଆମେ ବଡ଼ ହାଣ୍ଡିରେ ଘାଣ୍ଟ ବସେଇ ଦେଇଛୁ, ସିଝା ଘାଣ୍ଟ। ଆଉ ସେପଟେ ବାଇଗଣ କଟା ହେଉଛି, ବାଇଗଣ ବି ଛଣା ହେଉଛି। ଆଇଟମରେ ତ ହେବ ଦହି ବାଇଗଣ, ସିଝା ଘାଣ୍ଟ। ଘାଣ୍ଟରେ ସବୁ ପରିବା ପକାଇଦେଲୁ। ଘାଣ୍ଟ ସିଝି ଆସିଲା ପରେ ଆମେ ମସଲା କଷିବା ବସାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଉ ସିଝା ଘାଣ୍ଟ ହେଲେ ମସଲା ଟିକେ ଭଲସେ ନ କଷିଲେ ଭଲ ଲାଗିବନି, ପାଣିଚିଆ ଲାଗିବ। ମସଲା କଢ଼େଇ ବସାଇଦେଲୁ। ଏପଟେ ତେଲ ଦେଇକି ଚିନି ଟିକେ ପକାଇଦେଲୁ କଲର୍ ପାଇଁ। ଏପଟେ ଦି ମା ଆମର ଶାଗ ବାଛି ବସି ଯାଇଛନ୍ତି। ଆମେ ଦୁଇ ମିଶିକି ଏଠି ମସଲା କଷିଦେଲୁ। ଦେଖନ୍ତୁ ସାଙ୍ଗମାନେ, ମସଲା କଷା ଚାଲିଛି। ପିଆଜ ପକାଇଦେଲୁ। ପିଆଜ ପକାଇ ଦେଇକି ମସଲାକୁ ସବୁ ପକାଇଦେଲୁ। ପକାଇ ଦେଇକି ଭଲସେ କଷି ଦେଇକିନି ତାପରେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇ ଦେଇକି ତାପରେ ହଳଦୀ ପକାଇଦେବା। ପରେ ସ୍ୱାଦ ଅନୁସାରେ, ମାନେ ମସଲା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମିଟ୍ ମସଲା, କରି ମସଲା ସବୁକୁ ଆମେ ମସଲା ସବୁ ଦେଇକି ଭଲସେ କଷିଦେବା। ମସଲା ତ ହେଇ ଆସିଲାଣି। ତାପରେ ଟମାଟୋ ବି ଦେଇଥିଲୁ ବାଟିକି। ଏବେ ତ ସିଝିକି ପୁରା ଠିକ୍ ହେଇଯାଇଥିଲା। ତାପରେ ମସଲା ଦେଇଦେଲୁ। ଆଉ ମସଲା ଦେଇକି ଭଲସେ ନଡ଼ା ନଡ଼ି କରିଦେଲୁ। ହେଇଗଲା ଆମର ସିଝା ଘାଣ୍ଟ। ଏଥର କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ସାରିଲା ପରେ ଗରମ ମସଲାକୁ ଉପରେ ଟିକେ ବିଞ୍ଚିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ସିଝା ଘାଣ୍ଟ ରେଡ଼ି ହେଇଗଲା। ଏପଟେ ଆମର ପିଣ୍ଡ ପଡ଼ିବା ପାଇଁ ବ୍ରାହ୍ମଣ ବି ଆସିଗଲେଣି। ଆଉ ଛୁଆପା ଆମର ପିଣ୍ଡ ପକାଉଛନ୍ତି, ବାପା ବସୁଛନ୍ତି। ଆମର ପିଣ୍ଡ ପକା ସରିଗଲା। ଆଉ ସମସ୍ତେ ନମସ୍କାର କରି ବସିଲେ। ଦେଖନ୍ତୁ କାନିରେ ଆମ ଝିଅ ଚାଉଳ ଦେବେ। ବନ୍ଧୁବାନ୍ଧବ ପଳେଇ ଆସିଲେ ଖାଇବା ପାଇଁ। ସମସ୍ତେ ବାଢ଼ି ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଉ ସମସ୍ତେ ଆମ ଜୋଇଁମାନେ ବସିଛନ୍ତି। ତ 7 ଝିଅଙ୍କର 7 ଜୋଇଁ ଧାଡ଼ି ହେଇକି ବସି ଯାଇଛନ୍ତି। ପରେ ସ୍ତ୍ରୀ ଲୋକ ସବୁ ତଳେ ବସିଗଲେ। ଉପରେ ତ ଜୋଇଁମାନେ ବସିଥିଲେ। ଆଉ ସମସ୍ତେ ବସିବା ପାଇଁ ଜାଗା ନଥିଲା। ସ୍ତ୍ରୀ ଲୋକମାନେ ସବୁ ତଳ ଘରେ ସବୁ ବସିଗଲେ। ସେତେବେଳକୁ ପ୍ରାୟ 2ଟା ହେଲାଣି। ଆଉ ପଛରେ ଅଳ୍ପ ଭାତ ବସିଥିଲା। ଭାତ ବୋଉମାନେ ବସାଇ ଦେଇଥିଲେ। ଆଉ ବାଇଗଣ ବି ଛଣା ସରି ନଥିଲା, ଅଳ୍ପ ଥିଲା, ଛାଣୁଥିଲେ। ନିଜେ ସ୍ତ୍ରୀ ଲୋକମାନେ କଲେ ଟିକେ ଡେରି ହୁଏ। ଆଉ ରୋଷେଇଆ ତ ଆସିଲେ ରୋଷେଇ ବହୁତ ଶୀଘ୍ର ସଜାଏ, ଆମେ ସବୁ ଯୋଗାଇ ଦେଉ। କିନ୍ତୁ ଆମକୁ ସେ ମଜା ଲାଗେନି। ଶ୍ରାଦ୍ଧରେ ଯେହେତୁ ଆମେ 100 ଲୋକ ପାଇଁ ଆମେ ନିଜେ ରୋଷେଇ କରିଦେଉ। ଆଉ ସମସ୍ତେ ମିଳିମିଶି ହେଇକି ରୋଷେଇ କରିବା କେତେ ଯେ ମଜା, ଆମେ ସେଟା ଅନୁଭବ କରିଛୁ। ସେଥିପାଇଁ ଆମେ ନିଜେ ରୋଷେଇ କରୁ। ଆଇଟମରେ ତ ମୁଁ ଖାଲି ସିଝା ଘାଣ୍ଟ ଆଉ ଦହି ବାଇଗଣ କଥା କହିଛି, କିନ୍ତୁ ତା ଭିତରେ ହେଇଥିଲା ଲଙ୍କା ତରକାରୀ, ଆଉ ଖଟା, ଟମାଟୋ ଖଟା, ଆଉ ଶାଗ ଭଜା ବି ହେଇଥିଲା। ସବୁ ସାଙ୍ଗ ହେଇକି ଖାଇଦେଲୁ। ଆଉ ତାପରେ ବାସନ ମାଜିବାକୁ ବାହାରି ଗଲୁ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ମିଳିମିଶି ହେଇକି ବାସନ ମାଜିଲୁ। ଆଉ ନଣନ୍ଦମାନେ ଟିକେ ବୁଲିକି କରୁଛନ୍ତି। ଜାଣି ନା, ସେ ଆମେ ଖାଉଥିଲୁ, ସେ କାନ୍ଦି ଯାଇଛି ଗୁହାରି କରିବା ନାଗି। ଏମିତି ମାଡେଇବ, ବେଶୀ ବାଡେଇଲା ଗଲା ଆଉ ନା, ଘରକୁ ଆଣିଛ ଫେର ଛାଡିଦବ। ଭାଇମାନେ ଆସିଲେ କିଛି କରିପାରିବନି, ଆମର କିଛି କରିପାରିବନି। ଏପଟେ ଆମ ମାନଙ୍କ କଥା ଶୁଣିକି, ଆଉ ଆମ ପଡ଼ିଶା ଘର ଖୁଡ଼ି ତ ସଖି ପାଇଲେନି। ଆଉ କେତେ କଥା କହୁଛନ୍ତି, ଆପଣମାନେ ଶୁଣିଲେ ଜାଣିପାରିବେ। ଆମେ ତ ଭେଦେଇଥିଲୁ, ତାଙ୍କୁ କିଏ କହୁଥିଲା ମାଣ୍ଡିଆ ନାକି ଖୁସିଟା କରୁଥିଲା। ଆମେ ଭେଦେଇକି ଗଲୁ ଖାଇବା ପାଇଁ। ଆମେ ଖାଇବା ଭିତରେ ସେ ବାନ୍ଧି ଦେବେ। ଏତେ ପ୍ରମ୍ପ୍ଟ ପିଲା ବୋଲି ଆମେ ଜାଣିଛୁ। ଏପଟେ ସବୁ ଖିଆ ପିଆ ସରିଗଲା, ମଜା ଧୁଆ ବି ସରିଗଲା। ଆଉ ମଜାମସ୍ତି କରିବା ପାଇଁ ସବୁ ବାଡ଼ିକି ପଳେଇଲୁ। ଆଉ ସମସ୍ତେ ସାଙ୍ଗ ହେଇକି ଗୋଟିଏ ରିଲ୍ସ ବନେଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ଆମର ଜଣେ ପିଇସି ଥିଲେ। ଆଉ ସମସ୍ତେ ଝିଅ ମିଶିକି ଏଇ ରିଲ୍ସଟି କଲେ। ମାନେ ଆମର ବାପାଙ୍କର ତ 3 ଭଉଣୀ, 2 ଭଉଣୀ ଆମର ଦେହାନ୍ତ ହେଇଗଲାଣି। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ନେଇକି ସେମାନେ ସମସ୍ତେ ରିଲ୍ସ ବନେଇଲେ। ଆଉ ମଜାମସ୍ତି କରିକି ପଳେଇ ଆସିଲୁ ରାତି ଖାଇବା ତିଆରି କରିବା ପାଇଁ। ରାତି ଖାଇବାରେ କରିଦେଲୁ ରୁଟି, ଡାଲମା, ଆଉ ସନ୍ତୁଳା, ଟମାଟୋ ସନ୍ତୁଳା ସବୁ ତିଆରି କରିବା ଭିତରେ ଏମାନେ ସବୁ ଦିଅରର ବାହାଘର କ୍ୟାସେଟ୍ ଦେଖିଲେ। ଆଉ ତାପରେ ଖାଇ ପିଇ ଦେଇକି ଘରକୁ ବାହାରିଲେ। ଦେଖନ୍ତୁ
ଆମ ଘରେ ତ ଏମିତି ଶ୍ରାଦ୍ଧ ବାର୍ଷିକ ପାଳନ କଲୁ। ଆପଣମାନଙ୍କ କେମିତି ଶ୍ରାଦ୍ଧ ପାଳନ କରୁଛନ୍ତି? ଯଦି 100 ଜଣଙ୍କ ପାଇଁ ରୋଷେଇ ହୁଏ ଆପଣ ନିଜେ କରନ୍ତି କି ରୋଷିଆ କରନ୍ତି? କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିବା ନାଗି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।